அண்ணன் விஷயம் ஆலோசனை கேட்கலாம். யார் விஷயம் ஆலோசனை கேட்கலாம்? ଆମେ ଯେତେବେଳେ ବିଦ୍ୟାଳୟକୁ ଆସୁଛେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆମର ପ୍ରାର୍ଥନା ହେଉଛି, ସମସ୍ତେ ଆମେ ପ୍ରାର୍ଥନାରେ ଯୋଗ ଦେଉଛେ, ଲାଇନ୍ କରି ଛିଡ଼ା ହେଉଛେ, ତାପରେ ଆମେ ପ୍ରାର୍ଥନା ଦେଉଛେ। ତାହେଲେ ଏଇ ଯେଉଁ ପ୍ରାର୍ଥନା, ଏ ପ୍ରାର୍ଥନାର ଶକ୍ତି ହେଉଛି ବହୁତ ଶକ୍ତିଶାଳୀ। ଏ ପ୍ରାର୍ଥନା ବହୁତ ଶକ୍ତିଶାଳୀ, ସେ ଆମର ମନକୁ ପବିତ୍ର କରେ ଏବଂ ଆମ ମନକୁ ପୁରା ଉଚ୍ଚ ସ୍ତରକୁ ନେଇଯାଏ। ଆମ ମନ ପବିତ୍ର ହେଲେ ଆମେ ଆସି ପାଠ ପଢ଼ିଥାଉ, ସେଥିପାଇଁ ପ୍ରତ୍ୟେକ ଦିନ ଆମର ପ୍ରାର୍ଥନା କରାଯାଉଛି। ତାହେଲେ ଆଜି ଆମେ ଗୋଟିଏ ପ୍ରାର୍ଥନା କରିବା। ପ୍ରାର୍ଥନାଟି ହେଲା ହେ ବିଶ୍ୱଦେବ। ପ୍ରାର୍ଥନାଟି କ'ଣ? ତାହେଲେ ସମସ୍ତେ ହାତ ଯୋଡ଼ିକି ଆଖି ବନ୍ଦ କରି ଠିଆ ହେବ। ପ୍ରାର୍ଥନାଟା ମୁଁ ବୋଲିବି, ତମେମାନେ ବୋଲିବ। हे विश्व देवता जीवन सविता, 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 जीवन र महादान जीवन ଏଇୟା ଆମ ଘର, ଏଇୟା।